ଜନମାନଙ୍କ କଥା ଅନୁସାରେ କି ଘାସ ପତ୍ରରେ କଣ୍ଟା ଥାଏ, ହେଲେ ମୋର କାହିଁ ଏତେ ବିଶ୍ୱାସ ହେଲାନି। କାହିଁକିନା ନର୍ମାଲ ଆଖିରେ ତ ଆମକୁ ଘାସ ପତ୍ରର କୌଣସି ପ୍ରକାର କଣ୍ଟା ଦେଖାଯାଏ ନା। ସେଠୁ ମୁଁ ଆମ ବିଲକୁ ଗଲି, ଗୋଟେ ଘାସ ପତ୍ର ନେଲି, ବହୁତ ସମୟ ପର୍ଯ୍ୟନ୍ତ ନିରୀକ୍ଷେଇ ତାକୁ ଦେଖିଲି କି ଏଥିରେ କଣ୍ଟା ଅଛି କି ନାହିଁ, କି ଏମିତି ମିଛରେ କହୁଛନ୍ତି। ବହୁତ ସମୟ ଦେଖିଲା ପରେ ମୋତେ କୌଣସି ପ୍ରକାର କଣ୍ଟା ଦେଖାହେଲାନି ସେଥିରେ। ସେଠୁ ମୋ ମୁଣ୍ଡରେ କିଛି ଆଇଡ଼ିଆ ଆଇଲା କି ଏମିତି କରିବା କି ମାଇକ୍ରୋ ଲେନ୍ସ କ୍ୟାମେରା ଆଗରେ ତାକୁ ରଖିକି ଦେଖିବା କି ସତରେ ଏଥିରେ କଣ୍ଟା ଅଛି କି ନାହିଁ, କି ଏମିତି ମିଛରେ ଏମିତି କହୁଛନ୍ତି ବଡ଼ ଲୋକମାନେ। ସେଠୁ ମୁଁ ଆଣିଲି ସେ ପତ୍ରଟିକୁ, ଆଣିଲି ଘରେ ଆଣିଲି। ଆମର ଯେଉଁ ଲ୍ୟାବ୍ ଅଛି, ଲ୍ୟାବ୍କୁ ନେଲା ପରେ ମୁଁ ମୋବାଇଲର ଯେଉଁ ମାଇକ୍ରୋ ଲେନ୍ସ କ୍ୟାମେରା ତାକୁ ୟୁଜ୍ କରିକି ଦେଖିଲା ପରେ, ମୁଁ ଏ ରିଜଲ୍ଟଟା ଦେଖିବା ପରେ, ସେ ପତ୍ରଟିର ରେଜଲ୍ଟ ଦେଖିବା ପାଇଁ ମୁଁ ନିଜ ଆଖି ଉପରେ ହିଁ ମୁଁ ଭରସା କରିପାରିଲିନି। ଆପଣ ଏ ଭିଡ଼ିଓ ଠିକ୍ ଦେଖି ସାରନ୍ତୁ, ତାପରେ ଜାଣିପାରିବେ କି ଏଥିରେ କ'ଣ ଅଛି।